ରାଜ୍ୟକୁ ଡରାଉଛି ଲଘୁଚାପ ବର୍ଷା ଆସନ୍ତା ଦୁଇ ଦିନ ଭିଜିବ ଓଡ଼ିଶା 20 ତାରିଖ ଯାଏ ଉପକୂଳ ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ବାଲେଶ୍ୱର ମୟୂରଭଞ୍ଜ ସୁନ୍ଦରଗଡ଼ ଓ କେନ୍ଦୁଝର ପାଇଁ ୟେଲୋ ଆଲର୍ଟ ଜାରି ଘଡ଼ଘଡ଼ି ସହ ବର୍ଷା ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ କାଲି ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ପାର କେରଳରେ ପ୍ରକୃତିର କରାଳ ତାଣ୍ଡବ ପ୍ରବଳ ବର୍ଷା ଓ ବନ୍ୟା ଯୋଗୁଁ ଲୋକେ ହନ୍ତସନ୍ତ 20ରୁ ଅଧିକ ଲୋକଙ୍କ ମୃତ୍ୟୁ ଅନେକ ନିଖୋଜ 105ଟି ରିଲିଫ୍ କ୍ୟାମ୍ପରେ ତଳି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ହେଲିକପ୍ଟରରେ ଉଦ୍ଧାର କାର୍ଯ୍ୟ ଜାରି ତୟାର ଏନ୍ଡିଆର୍ଏଫ୍ ଟିମ୍ ସାବରିମାଲା ମନ୍ଦିରକୁ ଦର୍ଶନ ପାଇଁ ମନା 5ଟି ଜିଲ୍ଲାରେ ସ୍ଥିତି ସାଂଘାତିକ ରାୟଗଡ଼ା ନାଗାବଳୀ ନଦୀରେ ବାପ ପୁଅ ଭାସିଯିବା ଘଟଣା ରାତି ହେବାରୁ କାଲି ବନ୍ଦ ଥିଲା ଖୋଜାଖୋଜି ଏଯାଏ ମିଳିନି ପତ୍ତା ବାପା ଭାସିଯିବା ପରେ ଉଦ୍ଧାର ପାଇଁ ଡେଇଁ ପଡ଼ିଥିଲା ପୁଅ ନିଖୋଜ ବାପ ପୁଅ ପାରଳାଖେମୁଣ୍ଡି ବାସିନ୍ଦା ମୋଟ 16 ଜଣ ପର୍ଯ୍ୟଟକ ଯାଇଥିଲେ ବୁଲିବା ପାଇଁ ଭୁବନେଶ୍ୱର ମନୀଷ ଅନୁରାଗ ହତ୍ୟା ମାମଲା ଆଜିଠୁ 3 ଅଭିଯୁକ୍ତକୁ 4 ଦିନିଆ ରିମାଣ୍ଡରେ ନେବ ପୋଲିସ ମନୀଷ ମର୍ଡରର କ୍ଷୀୟ ଖୋଜିବ ଇନ୍ଫୋସିଟ୍ ଥାନା ପୋଲିସ ଘଟଣା ଦିନ ରାତିର ସତ କ'ଣ ହତ୍ୟାକାଣ୍ଡ ପରେ କାହା ସହ ଯୋଗାଯୋଗରେ ଓ କେଉଁଠାରେ ଲୁଚିଥିଲେ ଅଭିଯୋଗ ମନୀଷଙ୍କ ମୋବାଇଲ ଏବେ କେଉଁଠି ଏ ସମସ୍ତ ଦିଗକୁ ନେଇ ଖୋଳତାଡ଼ କରିବ ପୋଲିସ ଆଜି ରେଳ ରୋକ 6 ଘଣ୍ଟିଆ ରେଳ ରୋକ ପାଇଁ ଡାକରା ଦେଇଛି ଭାରତୀୟ କିସାନ ୟୁନିୟନ ସକାଳ 10ରୁ ଅପରାହ୍ନ 4ଟା ଯାଏଁ ରେଳ ରୋକ ପାଇଁ ସମସ୍ତ ଚାଷୀ ସଂଗଠନକୁ ଆହ୍ୱାନ ସମର୍ଥନ ଜଣାଇଲେ କିଛି ରାଜନୈତିକ ଦଳ 3 କୃଷି ଆଇନ ଓ ଲକ୍ଷ୍ମୀପୁର ଚାଷୀ ହତ୍ୟାକାଣ୍ଡକୁ ବିରୋଧ ୟୁପି ପଞ୍ଜାବ ହରିୟାଣାରେ ଜାରି ରହିଛି ଚାଷୀଙ୍କ ମହାପଞ୍ଚାୟତ ଜାମ୍ମୁ କାଶ୍ମୀରରେ ଅଶାନ୍ତିର ବାତାବରଣ ସାଧାରଣ ନାଗରିକ ଅସ୍ଥାୟୀ ରୂପେ ଥିବା ବାହାର ରାଜ୍ୟର ଲୋକଙ୍କୁ ଆତଙ୍କବାଦୀଙ୍କ ଟାର୍ଗେଟ୍ ଆଡଭାଇଜରି ଜାରି କଲା ପୋଲିସ ପୋଲିସ ଓ ସେନା କ୍ୟାମ୍ପରେ ରହିବେ ବାହାର ରାଜ୍ୟର ଲୋକ ଏପଟେ ଆସାମରେ ହାଇ ଆଲର୍ଟ ଜାରି ଆତଙ୍କୀ ହମଲା ନେଇ ସତର୍କ କରାଇଲା ଗୁଇନ୍ଦା ସଂସ୍ଥା ଟି20 ବିଶ୍ୱକପ୍ରେ କମାଲ କଲେ ଓମାନ ଓ ସ୍କଟଲାଣ୍ଡ ପ୍ରଥମ ମ୍ୟାଚ୍ରେ ପାପୁଆ ନିଗିନିକୁ ହରାଇ ମ୍ୟାଚ୍ ଜିତିଲା ଓମାନ ଏପଟେ ବାଂଲାଦେଶର ଲଜ୍ଜାଜନକ ପରାଜୟ 6 ରନ୍ରେ ହରାଇଲା ସ୍କଟଲାଣ୍ଡ ଫେଲ୍ ମାରିଲେ ସମସ୍ତ ବ୍ୟାଟ୍ସମ୍ୟାନ୍ ଆଜି ଡବଲ୍ ଫାଇଟ୍